କାହିଁ କାଞ୍ଚୁଲ? କାହିଁ କାଞ୍ଚୁ କାହିଁ? ତୋର ଏ ଗୋଡ଼ରେ କଳା ପିତା ଅଛି ପିନ୍ଧଛୁ, ଆଉ କ'ଣ ପାଇଁ ଆଣିଛୁ? କଳା ପିତା ପିନ୍ଧଛୁ ଗୋଡ଼ରେ? ଆଉ ଗୋଟେ ବାନ୍ଧିଦେବି ସେଗୁଡ଼ା କଳା ପିତା? ବାନ୍ଧିଦେବି ନା ଗୋଟେ କଳା ପିତା ସେଗୁଡ଼ା? ପାଉଁଜି ନ ହଉ କଳା ପିତା ଗୋଟେ ବାନ୍ଧିଦବୁ। ଆଉ କୁନି ପୁଅ ମାନେ କ'ଣ କଳା ପିତା ବାନ୍ଧନ୍ତି? ସିଙ୍ଗାଳି ଖାଇଯାଉଛୁ? ସିଙ୍ଗାଳି କେମିତି ଲାଗୁଛି ଟେଷ୍ଟ? ଟେଷ୍ଟ ଫେଷ୍ଟ କିଛି ବି ନାହିଁ? ଖାଉଛୁ କାହିଁ ଦେବୁ? ତୋତେ ଦରକାର ପାଉଁଜି? ଆଲୋ ତୁ ପୁଅଟେ ନା କ'ଣ ବା? ତୋତେ ସମସ୍ତେ କହୁଛନ୍ତି ପ୍ରିୟାଂଶୁର ଭାଇ, ପ୍ରିୟାଂଶୁର ଭାଇ। ମାନୁନୁ? କାଲି ବାପୁ ଗଣ୍ଡେଇ ବାଡ଼ି। ହଁ ଡାକୁଛନ୍ତି, ମୁଁ କ'ଣ କରିବି? ତୋତେ ଡାକୁଛନ୍ତି କାହିଁକି? ଗେଲା କରିବା ବୋଲି ବୋଧେ। ଗେଲା କରିବେ? ଆଉ କିଛି କରିବେ ନା? ତୁ ଏଭଳିଆ କାନ୍ଦିବୁ ତୋତେ ଗେଲା କରିବେ? ଡାକୁଛନ୍ତି ଏଇଠିକି। କିଏ ସେ କ'ଣ ତୋତେ ଡାକୁଛି ଗେଲା କରିବା ପାଇଁ? ନ ଛେଚିକି ଦିଟା ଦିଦି ଆଉ ଗୁଲ ଦିଦି ଡାକୁଛନ୍ତି। ମୁଁ ମନା କରିବି ତାକୁ ଡାକିବନି। କିଛି ଦରକାର ନାହିଁ। କାନ୍ଦୁଛୁ କାହିଁ? ଯାଉନୁ ଖେଳିବୁ? କ'ଣ ଲୋ? ଯିଏ ତୋତେ କିଛି ନ ଦେବୁ ସେଗୁଡ଼ା କହିବୁ? ଓହୋ, କେହି କିଛି ଦେବେନି ତୋତେ। ଯା କହୁଛୁ କ'ଣ କହୁଛୁ କହ। କେତେ କାନ୍ଦୁଛୁ କାନ୍ଦ।